ମୁଁ ଯେବେଠୁ ଦେଖିଛି ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ସେ ସବୁବେଳେ ସବୁ କାମ ପାଇଁ ସିରିୟସ୍ ଥାନ୍ତି ଏବଂ ବେସିକାଲି ନିର୍ବାଚନ ପାଇଁ ମଧ୍ୟ ସେ ବହୁତ ସିରିୟସଲି କାମ କରିଥାନ୍ତି। ତେଣୁ ଗୋଟେ ଦଳ ଚଳେଇବା ଗୋଟେ ଦଳକୁ ନେତୃତ୍ୱ ଦେବା ଏଇଥିରେ ସିରିୟସନେସ୍ ରହିବା ଉଚିତ। ସେଟା ନୂଆ କଥା କ'ଣ? ଜଣେ ଯଦି ନିଜ ଦଳକୁ ସୁସଂଗଠିତ କରି ରଖିବା ପାଇଁ ଚେଷ୍ଟା କରନ୍ତି ତାକୁ ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ କଥା କହିବା କଥା, ସିରିୟସନେସ୍ ଅଛି ବୋଲି କହିବା ଦରକାର। କିନ୍ତୁ ଆପଣ କହିବେ ଭୟର କିଛି ମାନେ ନାହିଁ। 2014 ବି ଗୋଟେ ନିର୍ବାଚନ ହେଇଥିଲା, ସେଥିରେ ବି ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଥିଲେ, ସେତେବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। କିଏ 2014ରେ ଆପଣମାନେ ଯେତେ ସବୁ ନୂଆ ସାମ୍ବାଦିକ ଅଛନ୍ତି ଏତେ ଜୋର ସାମ୍ବାଦିକ କରିନଥିବେ, ନୂଆ ନୂଆ ଆସିଥିବେ। ଏଭ୍ରି ଇଲେକ୍ସନ୍ ହାଜ୍ ବିନ୍ ଟେକେନ୍ ସିରିୟସଲି ବାଇ ଆୱାର ଅନରେବୁଲ୍ ନବୀନ ପଟ୍ଟନାୟକ। ସବୁ ନିର୍ବାଚନକୁ ସେ ସିରିୟସଲି ନିଅନ୍ତି। ଶୁଣନ୍ତୁ, 4ଟା ସିଟ୍ ପାଇଁ 5 ଜଣ ପ୍ରାର୍ଥୀ, ଭୋଟ ଗହମ ଗୋଟି ଗଣିତା, ଗୋଟିଏ ଭୋଟ ଯେମିତି ଭୁଲ ନ ହେବ ସେଇଥିପାଇଁ ଆମକୁ ଅତି ସତର୍କତା ସହକାରେ ଭୋଟ ଦେବା ପାଇଁ ଟ୍ରେନିଂ ନେବାକୁ ପଡ଼ିବ। ଯିଏ ଯେତେ ବଡ଼ ଶିକ୍ଷିତ ହୋଇଥାଉ ବେଳେବେଳେ ସାମାନ୍ୟ ମିଷ୍ଟେକ୍ ମଧ୍ୟ ହେଇଯାଏ। ତେଣୁ ଗୋଟିଏ ଭୋଟର ମୂଲ୍ୟ ଆମ ପାଇଁ ବହୁତ ଅଧିକା। ତେଣୁ ଆମେ ଚିନ୍ତା କରିବା ଯେ ଭୋଟଟା କେମିତି ସଠିକ୍ ଭାବରେ ଦେବା, ଟିକିଏ ବିନ୍ଦୁ ବିସର୍ଗ ଭୁଲ ନ ହେବ, ସେଇଥିପାଇଁ ଟ୍ରେନିଂ। ଏଇଟା ଖାଲି ଆମ ଦଳ ଟ୍ରେନିଂ ଦେଉଛି, କଂଗ୍ରେସ ଦଳ ଦେବ, ଭାରତୀୟ ଜନତା ପାର୍ଟି ଦେବ, ସବୁ ଦଳ ଟ୍ରେନିଂ ଦେବେନି କେମିତି? କିନ୍ତୁ ଆପଣମାନଙ୍କର ଫୋକସ୍ଟା ହେଉଛି ବିଜୁ ଜନତା ଦଳ କ'ଣ କଲା। ଠିକ୍ ଅଛି, ଭଲ, ତାହେଲେ ଆମେ ଆଗରେ ଅଛୁ। ଆଜ୍ଞା ଶୁଣନ୍ତୁ, ଆମେ ସବୁଦିନ ଯିବୁ, ଅସୁବିଧା କ'ଣ ଅଛି? ନବୀନ ନିବାସ ଆମ ନିବାସ, ଆମେ ସବୁଦିନ ଯିବୁ। ଆଉ ଆମେ ଯାଉଛୁ ନ ଯାଉଛୁ ଆପଣ ମୁଁ କହିଲି ପରା ଏ ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ ପ୍ରତ୍ୟେକ ଭୋଟ ବର୍ତ୍ତମାନ ମୂଲ୍ୟବାନ। ଆଉ ମୂଲ୍ୟବାନ କଥାକୁ ମୂଲ୍ୟବାନ ସମୟ ଦେଇକି ଟ୍ରେନିଂ ନେବା ଆଉ ତାକୁ ଏକାଠି କାମ କରିବା ଉଚିତ ନା ନାହିଁ? ନିଶ୍ଚିତ ଭାବରେ ଏକାଠି କାମ କରିବା ଉଚିତ। ଆପଣ କହିଲେ କୋଉ 4 ଜଣ ଯିବେ? ଏମିତି ଗୋଟେ ଖାଲି ଅନ୍ଧାରେ ବାଡ଼ି ବୁଲିଲେ କେମିତି ହବ? ଗୋଟେ ଶୂନ୍ୟକୁ ଆକାଶକୁ ଆପଣ ଟେକା ଫିଙ୍ଗିବେ, ଏଇଠି ଆକାଶରେ ପକ୍ଷୀ ଉଡୁଛି ମାରିଲି ଟେକାରେ, ଏମିତି ହବନି। ସମସ୍ତେ ଭେଟୁଛନ୍ତି, ସବୁ ଭେଟିଛନ୍ତି, କାହିଁ ଭେଟିବେନି? ଆଜ୍ଞା ସନ୍ଧ୍ୟା ଆସୁ ତାପରେ ଦେଖିବା। ଆମ ପାଖରେ ସମସ୍ତେ ଅଛନ୍ତି, ଆପଣ ଏତେ ଭାବନ୍ତୁନି।